ବାପା ମରିଗଲେଣି 3 ଦିନ ହେଲାଣି ଆଜ୍ଞା, ଆମକୁ କହିନାହାନ୍ତି। ଆମେ ସବୁ ପୋଲିସ ଜଣେଇ ସାରିଲୁଣି, ମିଡ଼ିଆକୁ ଜଣେଇଲେ କେହି ଆଜ୍ଞା ଆସୁନାହାନ୍ତି। ମୁଁ ଅର୍ପିତା ମହାକୁଡ, ମୋ ବାପା ନାଁ ସଞ୍ଜୀବ କୁମାର ମହାକୁଡ। ଆମେ ତାଙ୍କୁ ଆଣିକି 4 ଦିନ ହବ ଆମେ ଆସିକି ହାଇଟେକ୍ ହସ୍ପିଟାଲରେ ଆଡମିଟ୍ କରିଥିଲୁ। ସେ ଭେଣ୍ଟିଲେଟରରେ ଥିଲେ, ସେ 2-1 ଦିନ ପରେ ତାଙ୍କର ଆଖିକୁ ପଟି ବାନ୍ଧିଦେଲେ। ଆମେ ଯଦି ପଚାରିଲୁ କି ତାଙ୍କର ପଟି କେବେ ବନ୍ଧା ହେଇଛି, ସେ କହୁଛନ୍ତି ତାଙ୍କ ଆଖିରେ କ'ଣ ଖୋଲିକି ରହୁଛି। ଆଉ ସେମାନେ ସେ ବାବା ବହୁତ ଡରି ଯାଉଛନ୍ତି, ସେଇଥିପାଇଁକି ଆଖିରେ ପଟି ବନ୍ଧା ହେଇଛି। ତାପରେ କହିଲେ ବାବାଙ୍କର ଆଖି ଖୋଲିକି ରହୁଛି, ତ ଆମେ ଭିତରେ ଯେଉଁ ଜେଲ୍ ଲଗେଇକି ଆଖିରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ନାଇଁ ନା। ଆଉ ବାବା ମରିଗଲେଣି 3 ଦିନ ହେଲାଣି ଆଜ୍ଞା, ଆମକୁ କହିନାହାନ୍ତି। ଆମେ ସବୁ ପୋଲିସ ଷ୍ଟେସନ ଜଣେଇ ସାରିଲୁଣି, ମିଡ଼ିଆକୁ ଜଣେଇଲେ କେହି ଆଜ୍ଞା ଆସୁନାହାନ୍ତି। ମୋ ବାବା ମରିଗଲେଣି 3 ଦିନ ହେଲାଣି। ମିଡ଼ିଆ ବାଲା ବି କେହି ଆସୁନାହାନ୍ତି, ସମସ୍ତଙ୍କୁ କଲ୍ କରାଇ ଭଲସେ ଦେଖନ୍ତୁ। ଏଇଟା ଲାଗୁଛି ଆପଣଙ୍କୁ ଆପଣଙ୍କୁ ଆଜିର 11ଟା ବେଳର ମରଣ ଦେଖାଯାଉଛି। କୁହନ୍ତୁ ଆଜ୍ଞା, କୁହନ୍ତୁ, କେହି ଶୁଣୁନାହାନ୍ତି। ଦେଖନ୍ତୁ ମୋ ବାପା ଆଜି 3 ଦିନ ହେଲାଣି ମରିଗଲାଣି, ପ୍ରଭୁ କେହି କହୁନାହାନ୍ତି। କହିଲା ବେଳେ କହୁଛନ୍ତି ବଡି ଦେଇପାରିବୁନି, କରୋନା ହେଇଗଲାଣି, ବଡି ଆଣିବ କେ ପାରିବୁ। ଆଜ୍ଞା ନେଗେଟିଭ କରିକି ପଜିଟିଭ କେମିତି ହେଲା? ପଜିଟିଭ କହୁଛନ୍ତି, ପଜିଟିଭ କହିକି କ'ଣ ପୋଷ୍ଟମର୍ଟମ୍ ହବନି, ପଜିଟିଭ ହେଇଗଲା କହୁଛନ୍ତି। ଆମେ ମୁଁ କହିଲି ଆଉ ଥରେ ନହେଲେ ଯଦି ସେ ତ ନେଇ ପଜିଟିଭ ଅଛି ତା କୋଭିଡ଼ ଯିବା ତ ଝିଅ, ତା ଭିତରେ ଯିବ ନା ନାହିଁ, ତୁମେ ଏବେ ଟେଷ୍ଟ କର ନା। ମୁଁ ବାପାରେ କେମିତି ପଜିଟିଭ ଆସୁଛି କୁହ। ଆମେ